ଆଜି ବରପାଲି ବ୍ଲକ ସଭାଗୃହରେ ଭାରତୀୟ ଲଘୁ ଉଦ୍ୟୋଗ ବିକାଶ ବ୍ୟାଙ୍କ ପକ୍ଷରୁ ବୁଣାକାରମାନଙ୍କ ଡିଜିଟାଲ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସହକାରୀ ବୟନ ଶିଳ୍ପ ନିର୍ଦ୍ଦେଶକ ଉପେନ୍ଦ୍ର କୁମାର ଦେବତା, ସମ୍ମାନିତ ଅତିଥି ଭାବରେ ବରପାଲି ବ୍ଲକ ଅଧ୍ୟକ୍ଷ କିଶୋର ଦଫାଦାର, ବରପାଲି ବିଡ଼ିଓ ସତ୍ୟନାରାୟଣ ମେହେର, ବୟନ ଶିଳ୍ପ ତତ୍ତ୍ୱାବଧାରକ ସମ୍ପୂର୍ଣ୍ଣାନନ୍ଦ ପ୍ରଧାନ, ନବ ମହତମ, ରୋଜାଲିନ ଭୂୟାଁ ପ୍ରମୁଖ ଉପସ୍ଥିତ ରହି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ସହ ସରକାରୀ ସହାୟତା, ସବସିଡ଼ି ଆଦି ପ୍ରଚଳିତ ଡିଜିଟାଲ ଯୁଗରେ କିପରି ଯୁଗ ଉପଯୋଗୀ ସେ ସମ୍ବନ୍ଧରେ ତାଲିମ ପ୍ରଦାନ କରିଥିଲେ। ଏଥିରେ ଏ ଅଞ୍ଚଳର ବହୁ ବୁଣାକାର ଯୋଗ ଦେଇଥିଲେ। ବରପାଲିରୁ ବାଲକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24। ବନ୍ନା ସୁକାନ୍ତି ମେହେର, ଜାତୀୟ ପୁରସ୍କାର ପ୍ରାପ୍ତ ବାନ୍ଧ ଶିଳ୍ପୀ ବରପାଲି। ଆଉ ଏଇଟା ଯେନ୍ ସିଡ଼ିବିର ଗୋଟେ ମହାଶକ୍ତି ଫାଉଣ୍ଡେସନ୍ର ଯେନ୍ ଗୋଟେ ପ୍ରୋଗ୍ରାମ କରୁଛେ, ଗୋଟେ ଆୱାରନେସ୍ ବ୍ୟାଙ୍କ ଜରିଆରେ ନେଇକିରି କେନ୍ତା କରି କ୍ୟାସ୍ ଲେସ୍ରେ ତାମାନେ ଆମେ କିଛି ବେନିଫିଟ୍ ନେଇକିରି ବ୍ୟାଙ୍କକେ ଯାଇକି ଲାଇନ୍ ହେଇକିରି ନାଇଁ ଠିଆ ହେଇପାରମୁ, ସେ ବିଷୟରେ ଯେଉଁ ଗୋଟେ ଆୱାରନେସ୍ ଆମର ବୁଣାକାର ଭାଇ ଭଉଣୀମାନଙ୍କୁ ଦେଉଛନ୍। ଏଇଟା ଗୋଟେ ମୋ ନାଁ ହେଉଛି ରୋଜାଲିନ ଭୂୟାଁ, ମୋ ମହାଶକ୍ତି ଫାଉଣ୍ଡେସନ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ମହାଶକ୍ତି ଫାଉଣ୍ଡେସନ୍ ଆମର ପ୍ରାୟ 15 ଡିଷ୍ଟ୍ରିକ୍ଟରେ ବେସିକାଲି ଆମେ ସୋସିଆଲ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ କରୁଛୁ। ବେସିକାଲି ଆମକୁ ଫାର୍ଷ୍ଟରେ ଆମେ ସେବି ଗୋଟେ ବ୍ୟାଙ୍କ, ସରକାରୀ ବ୍ୟାଙ୍କ, ତ ସେ ବ୍ୟାଙ୍କ ଥ୍ରୁରେ ଆମେ 47,000 ମହିଳାମାନଙ୍କୁ ଆମେ ପ୍ରାୟ 5 ଜିଲ୍ଲାରେ ଆମେ ଆର୍ଥିକ ସାକ୍ଷରତା ଉପରେ ଆମେ କାର୍ଯ୍ୟକ୍ରମ କରିଛୁ। ସେଥିରେ ପ୍ରାୟ 20,000 ଓମେନ୍ମାନଙ୍କୁ ଆମେ ଫିନାନ୍ସିଆଲ ଲିଟ୍ରେସି ଯେଉଁ ରହିଛି ଆମର ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ, ସେଥିରେ ଆମେ ତାଙ୍କୁ ଏନରୋଲମେଣ୍ଟ କରିଛୁ। ଯେମିତି ଆମର ସାମାଜିକ ସୁରକ୍ଷା ସ୍କିମ୍ ଅଛି, ଅଦର୍ସ ସ୍କିମ୍ ଅଛି, ସେଭିଂ ସ୍କିମ୍ ଅଛି, ସେଥିରେ ଆମେ କଥା। ଏବଂ ଆମେ ଯଦି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିବା ତାହେଲେ ଆମ ପାଖରେ ରିସ୍କ ବି ବହୁତ କମିଯିବ ଲୋକମାନଙ୍କ ଭିତରେ, ଏବଂ ଲୋକମାନେ ଇଜି ବା ବହୁତ ସହଜ ଉପାୟରେ ସେମାନେ ପଇସାର ମାନେ ଲେନ୍ଦେନ କାରବାରଟା ସେମାନେ କରିପାରିବେ। ମୁଁ ହେଉଛି ଉପେନ୍ଦ୍ର କୁମାର ଦେବତା, ଆଷ୍ଟାଣ୍ଡାର୍ଡ଼ ଟେକ୍ସଟାଇଲ ବରଗଡ଼। ଆଜି ଡିଜିଟାଲ ଫାଇନାନ୍ସିଆଲ ଲିଟରେସି ପ୍ରୋଗ୍ରାମରେ ମୁଁ ଆଜି ଆସିଥିଲି। ମହାଶକ୍ତି ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟକ୍ରମ ଆଜି ଏଠି ଅନୁଷ୍ଠିତ ହେଉଛି। ଗତକାଲି ବରଗଡ଼ ଟାଉନ୍ ପାଇଁ ଆଖପାଖ ବୁଣାକାରଙ୍କ ପାଇଁ କରାଯାଇଥିଲା। ଏହା ଆମେ ଭାବୁଛୁ ଆମ ଡିପାର୍ଟମେଣ୍ଟ ପାଇଁ, ବୁଣାକାରମାନଙ୍କ ପାଇଁ ଏହା ପ୍ରଥମ, ଏବଂ ଏହାଦ୍ୱାରା ଆମର ବୁଣାକାରଙ୍କର ଯେଉଁ ସିଷ୍ଟମ ରହିଛି, ଟ୍ରାଡ଼ିସନାଲ ସିଷ୍ଟମ ହେଉଛି ବିକ୍ରି ବଟା ହେଉ, ଡାଟାବେସ୍ ଅପଲୋଡ଼ ହେଉ, ବା ତାର ଡିଜାଇନ୍ ଡେଭଲପମେଣ୍ଟ ହେଉ, ବା ଫାଇନାନ୍ସିଆଲ ବେନିଫିଟ୍ ହେଉ, ସେଥିରେ ବହୁତ ଭାବରେ ବୁଣାକାରଙ୍କୁ ସାହାଯ୍ୟ ହେବ, ମାଷ୍ଟର ବିଭାଗମାନଙ୍କୁ ସାହାଯ୍ୟ ହେବ। ଯେଉଁ ନୂତନ ଉଦ୍ୟୋଗୀମାନେ ଆସୁଛନ୍ତି, ନୂଆ ଉଦ୍ୟୋଗୀ ବୁଣାକାର, ନୂଆ ଏଣ୍ଟରପ୍ରେନର୍ସମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବ୍ୟାପକ ଭାବରେ ସାହାଯ୍ୟ କରିବ। ବିଶେଷତଃ ବାହାର ରାଜ୍ୟକୁ କପଡ଼ା ବିକ୍ରିବଟା ବା ଇଣ୍ଟରନ୍ୟାସନାଲ ଟ୍ରେଡ଼କୁ ଯଦି ବିକ୍ରିବଟା ପାଇଁ ଏହା ବହୁତ ସହାୟକ ହେବ, ଏବଂ ଲୋକମାନଙ୍କର ଗୋଟେ ଆଇଡ଼ିଆ ଡେଭଲପ୍ କରିବ, ନୂଆ ନୂଆ କଷ୍ଟମରଙ୍କର କ'ଣ ରିକ୍ୱାୟାରମେଣ୍ଟ ରହିଛି, କଷ୍ଟମରଙ୍କର କେଉଁ ଡିଜାଇନ୍ କଲର୍ କମ୍ବିନେସନ୍ ଏବଂ କେଉଁ ଟାଇପ୍ର କପଡ଼ା ସେମାନେ ଚାହୁଁଛନ୍ତି, ଏବଂ ତାଙ୍କର ଟାଇମ୍ ଲିମିଟ୍ କ'ଣ ଅଛି, ଏବଂ ମାର୍କେଟ ଡିମାଣ୍ଡ କ'ଣ ଅଛି, ଏମାନେ ଷ୍ଟଡି କରିପାରିବେ, ଏବଂ ଯାହାଦ୍ୱାରା ସେମାନଙ୍କର ଆୟ